ତୋଫା ନାଇଁ ହେଲା ତୋ ଭଉଣୀ ସେଠି ଗଛରେ ଚଢିଛି ପଗେଳି ଦଉଛେ ତାକୁ। ଆରେ ତତେ କେତେଥର ମନା କରିଛୁ ଗଛ ଚଢିବୁ ବୋଲି? ଓଲା ତଳକୁ ଓଲା। ତତେ କେଇ ଥର ମନା କରିଛୁ ତୁ ଗଛ ଗଛ ଚଢିବୁ ବୋଲି? ଭାଇ ଛାଡ। ଚାଲେ ଆରେ କଣ ହେଲା? ଭାଇ ତୁ କଣ ମତେ ଏତେ ଭଲ ପାଉ? ତୁ ପାଗେଳି ସେସବୁ ବୁଝିପାରିବୁନି। ଆଚ୍ଛା ଭାଇ ଯଦି କେବେ ମୁଁ ମରିଯାଏ? ସେ ମରଣକୁ ବି ମୁଁ ବାଛି ନେବି। ଦେଖନ୍ତୁ पेसेंटर कंडीशन बहुत सीरियस गोटे हार्ट डोनर निहाती आवश्यक अपन टे जल्दी चेष्टा करंतु। अनिल हाँ भाई मते हॉस्पिटल आने को गलानी कि घरे देखा पाऊनी जाइछि कुआडे। अरे तोर हार्ट डोनर न मिलवारू तो भाई तार निज हार्ट देगी से आउ दुनिया रे नहीं। से मरणକୁ ବି ମୁଁ ବାଛି ନେବି। भाई